ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପିଆଜ ସଣ୍ଢାର ଗୋଟେ ରେସିପି, ପିଆଜ ସଣ୍ଢା ପକୋଡ଼ି। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଆଜିର ରେସିପିଟି। ପ୍ରଥମେ ମୁଁ ପିଆଜ ସଣ୍ଢାଟିକୁ ଭଲ ଭାବରେ ଧୋଇକି ଛାଣି ନେଇଥିଲି ଏବଂ ଏଠି ମୁଁ ସେଇ ସଣ୍ଢାଟିକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏହାପରେ ମୁଁ ତା ଦେହରେ 1 କପ୍ ବେସନ ନେଇଥିଲି ଏବଂ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ। ଏହାପରେ 5-7ଟି ରସୁଣ କୁଳକୁ ଭଲ ଭାବରେ ଛେଚିକି ମୁଁ ୟା ଦେହରେ ପକାଇ ନେଇଛି ଏବଂ କିଛି ପାଣି ଦେଇକି ଏହାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ପିଆଜ ସଣ୍ଢା କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋ ଛୁଆବେଳେ ମୋର ମନେ ଅଛି, ମୋ ଜେଜେବାପା ବାଡ଼ିରେ ଲଗାନ୍ତି ସବୁ ପନିପରିବା। ତ ଛୁଆବେଳେ ମୁଁ ଦେଖିଛି ଛୋଟ ଛୋଟ ଏଇ ପିଆଜ ଘରେ ଆମର ୟୁଜ୍ କରାଯାଏ। ଯେକୌଣସି ତରକାରୀ ପତ୍ର ହେଉ କିମ୍ବା ଯେକୌଣସି ଜିନିଷରେ ହେଉ, ଆମର ଏଇ ଛୋଟ ପିଆଜ ଆଗରୁ ୟୁଜ୍ ହେଉଥିଲା। ଆଜିକାଲି ତ ମାର୍କେଟରେ ବଡ଼ ପିଆଜ ଆଭେଲେବୁଲ୍ ହେଇଗଲାଣି ଆଉ ଘରେ ବା କିଏ ଚାଷବାସ କରୁନାହାନ୍ତି ପ୍ରାୟତଃ। ତ ମୋର ଏଇ ଛୋଟ ପିଆଜ ଦେଖି ମୋର ଛୁଆବେଳର କିଛି ମେମୋରି ରିଫ୍ରେଶ୍ ହେଇଗଲା। ସବୁ ଜିନିଷ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବି। ଏହାପରେ ମୁଁ ଏଠି ତେଲ କରେଇ ବସେଇ ନେଇଛି। ତେଲ କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଯେମିତି ଆମେ ନର୍ମାଲ୍ ପକୋଡ଼ି ବନାଉ, ସେଇଭଳି ଛୋଟ ଛୋଟ ଆମେ ପକୋଡ଼ି ବନେଇଦେବା। ବର୍ଷା ପାଗରେ ପକୋଡ଼ିର ମଜା କିଛି ଅଲଗା ଥାଏ। ମୋତେ ଲାଗୁଛି ପ୍ରାୟ ସମସ୍ତେ ପସନ୍ଦ କରୁଥିବେ ବର୍ଷା ସମୟରେ ପକୋଡ଼ି ଖାଇବା ପାଇଁ। ତ ଏଠି ମୁଁ ସବୁ ପକୋଡ଼ି ପକାଇ ନେଇଛି କରେଇରେ। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଛାଣି ହେଲା ପରେ ଆମେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏଠୁ ଓଲଟେଇ ଦେଉଛି ପକୋଡ଼ି ଗୁଡ଼ିକୁ। ବହୁତ ଇଜି ଆଉ ସିମ୍ପଲ୍ ରେସିପି। ଆପଣ ସନ୍ଧ୍ୟାବେଳେ ଆରାମସେ ଚା ସହିତ ଖାଇପାରିବେ, ନାହିଁ ତ ସନ୍ଧ୍ୟାବେଳେ ଆପଣ ଘୁଗୁନି ସହିତ ଏହାକୁ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ପକୋଡ଼ିଟି ସମ୍ପୂର୍ଣ୍ଣ ହେଇଯାଇଛି। ଏହାକୁ ମୁଁ ଗୋଟେ ବର୍ତ୍ତମାନ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ପକୋଡ଼ି ଆମର ହେଇକି ରେଡ଼ି। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ରହୁଛି, ଧନ୍ୟବାଦ।